ଆମର ସରକାର ଦିଶ ନେଇଛନ୍ତି, ଏଇ ଯେଉଁ ଅବସ୍ଥା ହେଇଛି ୱେଷ୍ଟବେଙ୍ଗଲ ସରକାର କାହିଁକି ଛାଡ଼ୁନାହାନ୍ତି, ଆଳୁ ଟ୍ରକ୍ ବର୍ଡ଼ରରେ ଛେକି ରଖୁଛନ୍ତି, ଏ କଥା ତ ମୋତେ ଜଣା ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ଆମେ ବି ଆମର ଚିଫ୍ ସେକ୍ରେଟେରୀ ମଧ୍ୟ ତାଙ୍କ ଚିଫ୍ ସେକ୍ରେଟେରୀଙ୍କ ସହ କଥାବାର୍ତ୍ତା ହେଇଛନ୍ତି। ଆମେ ଚେଷ୍ଟା ଚଲେଇଛୁ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବା ପାଇଁ, ସେ ଦିଗରେ କାମ ଚାଲିଛି। ତାପରେ ବି ଆଳୁ ଯେମିତି ସବୁବେଳେ ଆଭେଲେବୁଲ୍ ହେବ ଏବଂ ଠିକ୍ ରେଟ୍ରେ ହେବ ସେ ବିଷୟରେ ଚିନ୍ତା କରି ସରକାର ନାଫେଡ୍ ଦ୍ୱାରା ମଗେଇବ ଆଳୁ। ମଗେଇ ସାରିଲାଣି, ଅର୍ଡ଼ର ହେଇସାରିଲାଣି, କାଲି ଛାଡ଼ିକି ପରେ ନମାନେ ଦିନେ ଦୁଇ ଦିନ ଲାଗିବ ଆସୁ ଆସୁ, ଅଲରେଡ଼ି ସେଠୁ ଆଳୁ ବାହାରି ଆସିଲାଣି, ପରଦିନ ଆଳୁ ସଫିସିଏଣ୍ଟ ପହଞ୍ଚିଯିବ। ଆଉ ଆମେ 30 ଟଙ୍କା ନାଖେ କେଜି ଆଳୁ ପୁରା ସବୁ ସହରରେ ଉପଲବ୍ଧ କରେଇବୁ। ନାଇଁ ଆମେ ସେମିତି ଗୋଟେ ପରିସ୍ଥିତି ନ ଆସୁ, ଆମେ ଚାହୁଁଛୁ କଥାବାର୍ତ୍ତା ଜରିଆରେ ସବୁ ସମାଧାନ ହଉ, ଏଟା ସରକାର ଚାହୁଁଛି। ଆମେ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରିସ୍ଥିତିକୁ ଆଣିବାକୁ ଚାହୁଁନ। ତା ସତ୍ତ୍ୱେ ମଧ୍ୟ ମୁଁ ଶୁଣିବାକୁ ପାଇଲିଣି ଆଜି କ'ଣ ବିଭିନ୍ନ ଜାଗାରେ ମାଛ ଟ୍ରକ୍ ଅଣ୍ଡା ଟ୍ରକ୍ ଲୋକ ଛେକିବା ଆରମ୍ଭ କରିଛନ୍ତି ଜେନେରାଲ ପବ୍ଲିକ। ତ ଯଦି ସେମିତି ହୁଏ ଏଇ ବାଟ ଦେଇକି ସବୁ ଜିନିଷ ଆନ୍ଧ୍ରରୁ ଯାଉଛି, ତାଙ୍କର ଲୋକ ଛେକିବା ଆରମ୍ଭ କଲେଣି, ଆମେ ଚାହୁଁନୁ କିନ୍ତୁ ସେମିତି ପରିସ୍ଥିତି ଉପୁଜୁ। ଆମେ ଚାହୁଁଛୁ ଯାହା ହେଲେ ସେ ପଡ଼ୋଶୀ ଆମ ସହିତ ତାଙ୍କର ସମ୍ପର୍କ ଭଲ ରହୁ, ଆମେ ଯେମିତି ଆଳୁ ଆସୁଥିଲା ସେମିତି ଆସୁ। ଆମେ ବାରମ୍ବାର ଚେଷ୍ଟା ଚଲେଇଛୁ, ମୁଁ ଭାବୁଛି ସମାଧାନ ହେଇଯିବ। ସେତିକି ମାନେ ଇଏ ପର୍ଯ୍ୟନ୍ତ ଆମେ ତାକୁ ପରିସ୍ଥିତିକୁ ସମ୍ଭାଳିବାକୁ ହେଲେ ଆମେ ନାଫେଡ଼କୁ ଦାୟିତ୍ୱ ଦେଇଛୁ, ଆଉ ଅର୍ଡ଼ର ଦେଇସାରିଲୁଣି। ଆଳୁର କିଛି ଅସୁବିଧା ହେବ ନାହିଁ, ଦିନେ ଅଧେ ପରେ ସଫିସିଏଣ୍ଟ ଆଳୁ ମିଳିଯିବ। କେଜି 30 ଟଙ୍କା ଆକାରରେ ସବୁଠି ସବୁ ସହରରେ ଦେବା ପାଇଁ ଅନୁମତି ଦେଇ ଦିଆହେଇଛି। ସେଟା ମୁଁ ଜାଣିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚେଷ୍ଟା କରିଛନ୍ତି, ମାନେ ଦିଲ୍ଲୀରେ ଯେତେବେଳେ ବୈଠକରେ ଏକାଠି ହେଇଥିଲେ ଉଭୟ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଇଥିଲେ, ତାଙ୍କୁ 10 ମିନିଟ୍ ଧରି ତାଙ୍କ ସହିତ ଆଲୋଚନା ହେଇଥିଲା। ସେ ତାଙ୍କୁ ଅନୁରୋଧ କରିଥିଲେ, ସେ କହିଲେ ନାଇଁ ମୁଁ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିଦେବି, ତାପରେ ବି ସର୍ଟ ଆଉଟ୍ ହଉନି। ନିଶ୍ଚୟ ସଫିସିଏଣ୍ଟ ଆଳୁ ଆସୁଛି, ନିଶ୍ଚୟ 3 ଦିନ ଭିତରେ, କାଲି ଛାଡ଼ିକି ପରଦିନ ଆଳୁ ପହଞ୍ଚିଯିବ, ଅର୍ଡ଼ର ଅଲରେଡ଼ି ହେଇସାରିଛି। ଆଉ ଯାହା ପଇସା ଲାଗିବ, ପଇସାର ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ, ଯାହା ପଇସା ଲାଗିବ ସରକାର ବ୍ୟବସ୍ଥା କରିବେ। ଯେତେ ଉଚ୍ଚା ଦରରେ ମିଳିଲେ ବି ଆମେ କିଣିବୁ, କିନ୍ତୁ 30 ଟଙ୍କା ଦରରେ ଆମେ ଲୋକଙ୍କୁ ମୁହେୟା କରେଇଦେବୁ। ଆମେ ସଫିସିଏଣ୍ଟ ଆଳୁ ଆଣିବାକୁ କହିଛୁ, ଏମିତି ରିକ୍ୱାର୍ଡ଼ ଯେତେ ସେତିକି ଅଣାଯିବ, କେତେ ଏମିତି ଗୋଟେ ଲିମିଟ୍ କରାଯାଇ ନାହିଁ। ସେ ତାଙ୍କୁ ଅନୁମତି ସେୟା ଦିଆଯାଇଛି ଯେ 300 ମେଟ୍ରିକ୍ ଟନ୍, ଯେ ଅବିକା ତାପରେ ବି ଅଧିକା ଦରକାର ପଡ଼ିଲେ ବି ସେ ଆଣିବେ, ତାଙ୍କୁ ଅନୁମତି ଅଛି, ସେମିତି କିଛି ଲିମିଟ୍ ନାହିଁ। ସରକାରୀ କାର୍ଯ୍ୟକ୍ରମରେ ଆମେ ଆସିଛୁ, ଆମର ଯେଉଁ ଧାନ କୁଇଣ୍ଟାଲ 3100 ଟଙ୍କା ଦିଆଯିବ, ସେଥିପାଇଁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଟିକେ ଆଲୋଚନା ଆଜି ହେଇଥିଲା ସକାଳୁ। ସେ କହୁଛନ୍ତି ଯେ ମିଳିତ ଭାବରେ କୃଷି ଆଉ କୋପରେସନ ଡିପାର୍ଟମେଣ୍ଟ ଏବଂ ଆମ ଖାଉଟି କଲ୍ୟାଣ ଡିପାର୍ଟମେଣ୍ଟର ବୈଠକ ଡକାଯାଉ, ତାକୁ ଗୋଟେ ମିଳିତ ଆଉ ଗୋଟେ ବୈଠକରେ ଗୋଟେ ପ୍ଲାନ୍, ସଠିକ୍ ପ୍ଲାନ୍ ତିଆରି କରାଯାଉ, ଯାହାଫଳରେ ପଇସାଟା କୃଷକମାନଙ୍କ ଖାତାକୁ ଯିବ, ବାଟ ମାରଣା ପଇସା ହେବ ନାହିଁ। ସେ ବାବଦରେ ସରକାର ବର୍ତ୍ତମାନ ଆଉ ଏକ୍ସରସାଇଜ୍ କରୁଛନ୍ତି, ମୁଁ ବି ତାଙ୍କୁ ନିବେଦନ କରିଛି ଆପଣ ଆସନ୍ତୁ। ତ
ଥରେ ଏକାଠି ବସିବା, ବସିକି ତାର ପ୍ଲାନ୍ ପ୍ରୋଗ୍ରାମ୍ ତିଆରି କରିବା। କାରଣ ଆମେ ଚାହୁଁଛୁ କୃଷକ ହଇରାଣ ନ ହେଉ, ଯେଉଁ ପଇସାଟା ଡିକ୍ଲାର କରାଯାଇଛି କୃଷକଙ୍କ ଖାତାକୁ ଯାଉ, ବାଟ ମାରଣା ନ ହେଉ, ଏଇଟା ହେଉଛି ଆମର ଇଏ। ତେଣୁ ଏଇଟା ଗୋଟେ କାମ। ଦ୍ୱିତୀୟ କାମ ହେଉଛି ଆମର ଆମ ଡିପାର୍ଟମେଣ୍ଟର ଚାଉଳ ତ ପ୍ରଡକ୍ସନ୍ ହେବ, ଧାନ ପ୍ରକରଣରେ ଅଧିକା ହେବ ମାନେ ଅଧିକା ଚାଉଳ ପ୍ରଡକ୍ସନ୍ ହେବ। ତାକୁ ରଖିବାର ବ୍ୟବସ୍ଥା ପାଇଁ ଗୋଦାମର କଥାବାର୍ତ୍ତା ଅଛି, ତାକୁ ମଧ୍ୟ FCI ନେବା ଦରକାର। ଆମେ ପୁଣି ଗୋଦାମ ଖାଲି ହେଲେ ତ ପୁଣି ମିଲର୍ମାନେ ଯେଉଁ ଚାଉଳ ଦେବେ ତାକୁ ଆଣି ଭର୍ତ୍ତି କରିବୁ। ଏସବୁ ପ୍ରୋବ୍ଲେମ୍ ଉପରେ ଆମେ କଥାବାର୍ତ୍ତା ଟିକେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସହିତ ହେବ, ଏବଂ ପୂର୍ବରୁ କିଛି ପଇସା ଆମର ରାଜ୍ୟ ପାଇବା ବାକି ଅଛି, ସେ ପଇସା ଉପରେ ମଧ୍ୟ ଆମର ଆଲୋଚନା ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।